ଜୟ ଶ୍ରୀରାମ। ମୁଁ ଗୋଟିଏ ଠାକୁରଙ୍କ ଚଉପାଢ଼ୀରେ ବସିଥାଏ। ମୋ ପାଖରେ ଗୋଟେ ବ୍ରାହ୍ମଣ ବସିଥାନ୍ତି, ବ୍ରାହ୍ମଣ ଲୋକଟି ବସିଥାନ୍ତି। ସେପଟରେ ଗୋଟେ ଲୋକ ଆସୁଥାଏ। ସେ ଲୋକଟି କହିଲେ, ନନା ଆପଣ ଏଇଠି ବସିଛନ୍ତି, ମୁଁ ଆପଣଙ୍କ ଘରକୁ ଯାଉଥିଲି, ଆଉ କାଲି ବାପାଙ୍କର ଶ୍ରାଦ୍ଧ, କାଲି ଯାଇ ଶ୍ରାଦ୍ଧଟି ପକାଇଦେବେ। ଆଉ ନନାଟି କହିଲେ, ଆରେ ଆରେ, କାଲି ତୋ ବାପାଙ୍କ ଶ୍ରାଦ୍ଧ ବୋଲି ତୁ କେମିତି ଜାଣିଲୁ? ନା ନାଇଁ, ମୁଁ ଅବଧାନଙ୍କ କତିକି ଯାଇଥିଲି, ଆଉ ଅବଧାନକୁ ପାଞ୍ଜି ଦେଖିକିରି ମୋତେ କହିଲେ ଯେ କାଲି ଶ୍ରାଦ୍ଧ ପଡ଼ୁଛି ବୋଲି। ଆଉ ନା, ଆରେ ସେ ପାଗଳଟା ନା କ'ଣ, ତ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲା ନା କ'ଣ? ମୁଁ ତ ଏଇନା ଘରେ ପାଞ୍ଜି ଦେଖିକିରି ଆଇଲି, ତୋର ବାପାଙ୍କର ଶ୍ରାଦ୍ଧ ପରଦିନ ପଡ଼ୁଛି ବୋଲିକିରି, ଆଉ ତୁ କାଲି କ'ଣ କହୁଛୁ? ଯା, ମୁଁ ପରଦିନ ପକାଇଦେବି। ଆଉ ଠିକ୍ ଅଛି ନନା, ଆଉ ପରଦିନ ଶ୍ରାଦ୍ଧଟି ପକାଇଦେବି। ଲୋକଟି ବୁଝିଗଲା, ପଳେଇଲା। କିଛି ସମୟ ଯାଇଛି, ନନାଟି ଫୋନ୍ ଲଗାଇଲେ ସେ ଅବଧାନ କତିକି। କହିଲେ, ଆରେ ମୁଁ ପା ତୋତେ ବାରବାର କହିଥିଲି ଯେ ମୁଁ କଟକ ଯିବି, ମୋର କାମ ଅଛି। ଯେତେ ଯାହାର କାମ ଥାଉ 2 ଦିନ ଘୁଞ୍ଚେଇ ଦେବୁ। ଆଉ କାଲି ତା ବାପାଙ୍କର ଶ୍ରାଦ୍ଧ, ତୁ ତାଙ୍କୁ କହିଲୁ, କାଲି ତୁ ଯିବୁ ନିଜେ ପକାଇଦେବୁ ଆଉ କ'ଣ? ତାପରେ କିଛି ସମୟ କ'ଣ ସିଏ କହିଲେ କେଜାଣି, ତାପରେ ସେଇଠୁ ଫେରେ ସେଇଠୁ ସେ ନନାଟି କହିଲେ, ଯା ଯା, ତାକୁ ଫୋନ୍ରେ ମନା କର, ପଅରଦିନ ପଡ଼ୁଛି, ମୁଁ ଭୁଲରେ ଦେଖିଲି ବୋଲିକିରି। ମୁଁ କଥାଟି ଶୁଣିଲି, ଶୁଣୁଥାଏ, କିନ୍ତୁ ମୁଁ କ'ଣ ଆ ଭିତରେ କିଛି ଭାବି ପାରିଲିନି। ଆପଣମାନେ କ'ଣ ଆ ଦେହରେ ଭାବିଥିବେ ବା ଚିନ୍ତା କରୁଥିବେ, ଟିକେ ଜଣେଇଲେ ଭଲ ହୁଅନ୍ତା।